କୁମ୍ଭକର୍ଣ୍ଣ ନିଦ୍ରାରେ ପଞ୍ଚାୟତିରାଜ। ଯାତାୟାତ ପାଇଁ ରାସ୍ତା ନାହିଁ। ଅଭିନବ ଢଙ୍ଗରେ ପ୍ରତିବାଦ କଲେ ଅଞ୍ଚଳବାସୀ। ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ଗାଇସିଲେଟ ବ୍ଲକ ଅଧୀନ ଚାରିଛକ ଠାରୁ ମଲମଣ୍ଡା ବୌଦ୍ଧ ବିହାର ଗନିଆପାଲି ରାସ୍ତା ଅବସ୍ଥା ଶୋଚନୀୟ। ଯାତାୟାତ ବେଳେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ଲୋକେ। ରାସ୍ତା ମରାମତି ନେଇ ବାରମ୍ବାର ଦାବି ସତ୍ତ୍ୱେ କୌଣସି ପଦକ୍ଷେପ ନେଉନାହିଁ ପ୍ରଶାସନ। ଫଳରେ ଗ୍ରାମବାସୀ ରାସ୍ତା ଉପରେ ଧାନ ରୋଇ ଏହାର ପ୍ରତିବାଦ କରିଛନ୍ତି। ସୂଚନା ଅନୁଯାୟୀ, ପଦମପୁର ଉପଖଣ୍ଡ ଗାଇସିଲେଟ ବ୍ଲକ ଅଧୀନ ଚାରିଛକ ଠାରୁ ମଲମଣ୍ଡା ବୌଦ୍ଧବିହାର ଗନିଆପାଲି ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ଲୋକ ଯିବା ଆସିବା କରିଥାନ୍ତି। 108 ଆମ୍ବୁଲାନ୍ସ ହେଉ କି ଜନନୀ ସୁରକ୍ଷା ଗାଡ଼ି ହେଉ, ଏପରିକି ଛାତ୍ରଛାତ୍ରୀଙ୍କ ଯିବା ଆସିବା ସମସ୍ୟା ଲାଗି ରହିଛି। ବର୍ଷା ଦିନରେ ଅସରାଏ ବର୍ଷା ହେଲେ ରାସ୍ତାରେ ଆଣ୍ଠୁଏ କାଦୁଅ। ଫଳରେ ଯାନବାହନ ତ ଦୂରର କଥା, ଚାଲିକି ଯିବା ଅସମ୍ଭବ। ରାସ୍ତା ମରାମତି କିମ୍ବା ନୂତନ ଭାବେ ତିଆରି ପାଇଁ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଶୁଣୁନାହାନ୍ତି ବଡ଼ ବଡ଼ିଆ ବାବୁମାନେ। ଶେଷରେ ବାଧ୍ୟ ହୋଇ ଗ୍ରାମବାସୀ ପ୍ରତିବାଦ ସ୍ୱରୂପ ରାସ୍ତାରେ ଧାନ ରୋଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହ ଜିଲ୍ଲାପାଳଙ୍କଠାରେ ଗୁହାରି ଜଣାଇଛନ୍ତି। ପ୍ରକାଶ ଥାଉ କି, ଗନିଆପାଲି ପଞ୍ଚାୟତ ଅଧୀନ ଉପରୋକ୍ତ ରାସ୍ତା ଉପରେ 2014ରେ ଗ୍ରାମ୍ୟ ଉନ୍ନୟନ ଆର୍ ଡି ବିଭାଗ ଦ୍ୱାରା ମୋରମ ପକାଯାଇଥିଲା। 2018ରେ ରାସ୍ତାରେ 2 କିଲୋମିଟର ପର୍ଯ୍ୟନ୍ତ ପିଚୁ କାମ କରାଯାଇ କାର୍ଯ୍ୟ ବନ୍ଦ କରିଦିଆଯାଇଥିଲା। ଏହାପରେ 2020ରେ ଏହି କାର୍ଯ୍ୟକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ 2 କିଲୋମିଟର ରାସ୍ତା କାମ ହୋଇଥିଲା। ହେଲେ ପୂର୍ଣ୍ଣ କାମ କରାଯାଇ ନଥିବାରୁ ଉକ୍ତ ରାସ୍ତାରେ ଯିବା ଆସିବା କରି ହେଉନଥିବା ଗ୍ରାମବାସୀ କହିଛନ୍ତି। ଫଳରେ ରାସ୍ତାକୁ ତୁରନ୍ତ ଲୋକଙ୍କ ଯାତାୟାତ ଉପଯୋଗୀ କରିବାକୁ ଗ୍ରାମବାସୀଙ୍କ ଦାବି ରହିଛି। ପଦମପୁର ଉପଖଣ୍ଡରୁ ରିଙ୍କୁ ଦେବତାଙ୍କ ରିପୋର୍ଟ, କ୍ରାନ୍ତି ଖଡ଼ୁ।